ପାଣି ପାଇଁ ଧାଡ଼ି କରି ଚାଲିଛନ୍ତି ମହିଳା। ହାତରେ ଗରା ବାଲ୍ଟି ଧରି ଏକମୁହାଁ ହୋଇ ଚାଲିଛନ୍ତି। ପାହାଡ଼ ଚଢ଼ି ନଈ ପାଣିରେ ଶୋଷ ମେଟାଉଛନ୍ତି ଲୋକେ। ମାତ୍ର ଦୁର୍ଗମ ଇଲାକାରେ ପାହାଡ଼ ଚଢ଼ିପାରୁନି ବିକାଶ। ବର୍ଷ ବର୍ଷ ଧରି ଜଳ କଷ୍ଟ ଭୋଗୁଛନ୍ତି ସୁନାପଦର ଗାଁ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରୁପାଲି ପଞ୍ଚାୟତର ପାହାଡ଼ିଆ ଉପାନ୍ତ ଇଲାକାରେ ନଈ ପାଣିରେ ଲୋକଙ୍କ ଶୋଷ ମେଟୁଛି, ଫଳରେ ଅନେକ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ବେଳେ ଅନେକ ଜୀବନ ଅକାଳରେ ଝଡ଼ି ପଡ଼ୁଥିବା ଅଭିଯୋଗ ହୋଇଛି। କେତେ ଥର ଜଣାଇଲୁ ଆଜ୍ଞା, ହେଲେ କିଛି ହେଲା ନାହିଁ। ବଡ଼ ବଡ଼ ନେତାମାନେ ଆସିବେ ଆମର ଗାଁରେ ଭୋଟ ଦିଅ ବୋଲିକରି, ଭୋଟ ସରିଲା ପରେ କିଏ ପଚାରୁନାହାନ୍ତି ଆମ ମୁଣ୍ଡକୁ। ଏବେ ଆଉ କ'ଣ ହବ ଆଜ୍ଞା, କିଏ ତ କରୁନାହାନ୍ତି, ଆଉ କ'ଣ ହବ? ଆମେ ଆଉ ଭୋଟ ଦେବୁ ନାହିଁ ଆଜ୍ଞା। କେତେ ବର୍ଷ ଭୋଟ ଦେଲେନି, ହେଲେ ବି ଗାଁର କିଛି ଅସୁବିଧା ତ ଆମେ ଦେଖୁନୁ ନା। ଏଗୁଡ଼ାକ ସବୁ କାମକୁ ବିରୋଧ କରି ଆମେ ଗାଁ ଲୋକ ପୋଲିସ ସଭା ଗ୍ରାମସଭାରେ ଲିଖିତ ଆକାରରେ ଦେବା ପରେ ମଧ୍ୟ କିଛି ନ ହେବାରୁ ମାଥିଲି ବ୍ଲକର ବିଡ଼ିଓ ସାରଙ୍କୁ ଏମ୍ଏଲ୍ ସାରଙ୍କୁ ଏବଂ ଜେଡ଼ପି ସାରଙ୍କୁ ମଧ୍ୟ ଲିଖିତ ଆକାରରେ ଅନେକ ଜାଗାରେ ଦେଇଥିଲୁ। ସେଗୁଡ଼ାକ ଯଦି କାମ କରୁନାହାନ୍ତି ତାହେଲେ ଆମେ ଆସନ୍ତା ଇଲେକ୍ସନରେ ଆମେ ବର୍ଜନ କରିବାକୁ ଗାଁ ଲୋକ ନିଷ୍ପତ୍ତି ନେଇଛୁ। ଦୁର୍ଗମ ଇଲାକାରେ ଜଳ କଷ୍ଟ, ତେବେ ପ୍ରଶାସନ ତରଫରୁ ଯଦି ଏହି ଦୁର୍ଗମ ଅଞ୍ଚଳରେ ପାନୀୟ ଜଳ ଯୋଗାଣର ସୁବିଧା କରାନଯାଏ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ କିଛି କହିହେବ ନାହିଁ ବୋଲି କହିଛନ୍ତି ମାଥିଲି ବିଡ଼ିଓ ଆଶିଷ କୁମାର ଭୋଇ। ମାଥିଲି ବ୍ଲକ ଟେମ୍ରୁପାଲି ପଞ୍ଚାୟତର ସୁନାପଦର ଗ୍ରାମରେ ପାନୀୟ ଜଳର ଅସୁବିଧା ବହୁତ ଦେଖାଯାଉଛି, କାରଣ ସେମାନେ ନଦୀର ପାଣିକୁ ବ୍ୟବହାର କରୁଛନ୍ତି। ପିଇବା ପାଣିର ସେମିତି କୌଣସି ସୁବିଧା ନାହିଁ, ତେଣୁକରି ଅନେକ ଲୋକ ବର୍ଷା ଦିନ ନାଳ ପାଣି ନଦୀ ପାଣି ପିଇକି ଝାଡ଼ା ଭାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଯଥାଶୀଘ୍ର ଯଦି ପାନୀୟ ଜଳର ବ୍ୟବସ୍ଥା କରାନଯାଏ ତାହେଲେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତରାଜ କାମେ ବୋଟ ବର୍ଜନ କରିବ ବୋଲିକି ଆମେ ଚେତାବନୀ ଦେଉଛୁ ଓଡ଼ିଶା ସରକାରଙ୍କୁ। ଠିକ ଅଛି, ମୁଁ ଇମିଡିଏଟଲି ଏନକ୍ୱାରି କରିଦେବି, ମୁଁ ଜେଇଙ୍କୁ ବି ପଠେଇଦେବି, ଯାଇକି ସେ ଦେଖିଦେବେ। ଆଉ ଯଦି ଅସିବ ହେଲେ ପଞ୍ଚାୟତରୁ ବି ଆମେ ଖୋଲିଦେବୁ ନାହିଁ କି, ଡିଷ୍ଟ୍ରିକ୍ଟରୁ ନ ଖୋଲିଲେ ବି ଆମେ ଏମର୍ଜେନ୍ସି ବେସିସ୍ରେ ଅର୍ଜେଣ୍ଟରେ ଡିଷ୍ଟ୍ରିକ୍ଟ ଆପ୍ରୁଭାଲ ନେଇ ଯାଇକି ଟ୍ୟୁବୱେଲ୍ ବି ଖୋଲିଦେବୁ ଯୋଉ ଜାଗାରେ ବି, କି ଯଦି ଟ୍ୟୁବୱେଲ୍ ଅଛି ସରୁନି ଜଳ କଷ୍ଟ, ଦୁର୍ଗମ ଇଲାକାରେ ଫେଲ ମାରିଛି ବସୁଧା ଯୋଜନା। ତେବେ କେବେ ସୁନାପଦର ଗାଁ ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।